କିଛି ସମୟର ଅପେକ୍ଷା ଆଉ କିଛି ସମୟ ପରେ ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଏ ହେଉଛି ଲୋକସଭା ଭବନ କନଭେନସନ୍ ହଲ୍। ଏଠି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ସମୟ ପରେ ଏଇଠାରେ ପହଞ୍ଚିବେ ବିଧାୟକମାନେ ଏବଂ ଯେଉଁମାନେ ନୂଆ କରି ମନ୍ତ୍ରୀ ହେବେ ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଏଠାରେ ଶପଥ ନେବେ। ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣ ଏ ଗେଟ୍କୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ପୁରା ଲେଖାଯାଇଛି ଯେ ମନ୍ତ୍ରୀ ପରିଷଦ ନୂତନ ସଦସ୍ୟମାନଙ୍କର ଶପଥ ଗ୍ରହଣ ସମାରୋହ ପାଇଁ ଏଠି ଟେଣ୍ଟ ବନ୍ଧା ହୋଇଛି ଏବଂ ଏହା ଭିତରେ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଛି। ଯେଉଁଭଳି 9 ମାସ ତଳେ ଆୟୋଜନ କରାଯାଇଥିଲା ଯେତେବେଳେ ସମ୍ପୂର୍ଣ୍ଣ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଇସ୍ତଫା ଦେଇଥିଲେ, ପୁଣି କରି ସମସ୍ତେ ଶପଥ ନେଇଥିଲେ, ସେ ଯେମିତି ଆୟୋଜନ କରାଯାଇଥିଲା ବର୍ତ୍ତମାନ ସେମିତି ମଧ୍ୟ ଆୟୋଜନ କରାଯାଇଛି। ମୁଁ ଆପଣଙ୍କୁ କହୁଛି ଯେ ଗତକାଲିଠୁ ହିଁ ଗୋଟିଏ ପ୍ରକାର ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି ଏବଂ ବେଶ୍ ହଟଚମଟ ହୋଇଛି। କାରଣ ଗତକାଲି 8 ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜେଡ଼ିର 3 ବରିଷ୍ଠ ବିଧାୟକଙ୍କୁ ଫୋନ୍ କଲେ ଏବଂ ମନ୍ତ୍ରୀ ହେଉଛନ୍ତି ବୋଲି ଅର୍ଥାତ୍ ଆଜି ଶପଥ ନେଉଛନ୍ତି ବୋଲି ସେମାନଙ୍କୁ କୁହାଗଲା, ତ ସେବେଠୁ ଗୋଟେ ଚଳଚଞ୍ଚଳ ହୋଇଛି ଏବଂ ବିଶେଷ କରି 2 ଜଣଙ୍କ ନାଁ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଥିଲା, ଶାରଦା ନାୟକ ଏବଂ ବିକ୍ରମ କେଶରୀ ଆରୁଖ, ଏ 2 ଜଣଙ୍କ ନାଁ ବାଦ ସୁଦା ମାରାଣୀଙ୍କ ଯେତେବେଳେ ମନ୍ତ୍ରୀପଦ ହିସାବରେ ତାଙ୍କ ନାଁ ସାମ୍ନାକୁ ଆସିଲା, ଗୋଟିଏ ଚର୍ଚ୍ଚା ଆଲୋଚନା ଅଧିକ ଜୋର ଧରିଲା। କାରଣ ସୁଦା ମାରାଣୀଙ୍କ ନାଁ ଚର୍ଚ୍ଚାର ପରିସର ଭିତରେ ନଥିଲା ଏବଂ ଯେମିତି ଆପଣ ଜାଣିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ୍ କାର୍ଡ଼ ଖେଳନ୍ତି, ତ ଗତକାଲି ମଧ୍ୟ ସରପ୍ରାଇଜ୍ କାର୍ଡ଼ ଖେଳିଥିଲେ। ଏପରିକି ସୁଦା ମାରାଣୀ ନିଜେ ମଧ୍ୟ ଜାଣିନଥିଲେ ସେ ମନ୍ତ୍ରୀ ହେଉଛନ୍ତି ବୋଲି, ସେ ବାହାରେ ଥିଲେ, ଆସାମରେ ଥିଲେ, ଆଜି ଫେରୁଛନ୍ତି। 7:45 ସମୟରେ ବିମାନବନ୍ଦରରେ ପହଞ୍ଚିବେ, ତ ତରବରିଆ ଭାବରେ ତାଙ୍କୁ ଫେରିବାକୁ ପଡ଼ୁଛି। କାରଣ ଯେହେତୁ ସେ ମନ୍ତ୍ରୀ ପରିଷଦରେ ସଦସ୍ୟ ହୋଇଛନ୍ତି ଏବଂ ଆଜି ଶପଥ ନେବେ, 9:50 ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି ଶପଥ ନେବେ, ସେଥିପାଇଁ ଦିବ୍ୟଜ୍ୟୋତି ଆଜି ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିବ, ଆପଣ ବି ନଜର ରଖିଥାନ୍ତୁ। ଦିବ୍ୟଜ୍ୟୋତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।